କାହା ବାଡ଼ିରେ କେଉଁ ଫୁଲ ଫୁଟୁଛି ସେଇଟା ମୋତେ ହିଁ ଜଣା। ଭାବୁଛନ୍ତି ମିଛ କହୁଛି, ଜମା ନୁହେଁ। ଦେଖୁନାହାନ୍ତି କେତେ ଫୁଲ ଫୁଟିଛି। ରାତି ନ ପାଉଣୁ ଆସିକି ତା ବାଡ଼ିରେ ମୁଁ ହାଜର। ସେ ଘର ମାଲିକ ଉଠିନି, କିନ୍ତୁ ମୁଁ ଆସିକି ହାଜର ଫୁଲ ଚୋରି କରିବା ପାଇଁ। ସେଠୁ ଫୁଲ ଚୋରି କରିକି ସେଠି କ'ଣ ଅଟକିବି ନା, ଆଉ ଗୋଟେ ଯିବି ନା। ଆଉ ଗୋଟେ ବାଡ଼ିରେ ଦେଖିଲି ଗୋଲାପ ଫୁଲ ଫୁଟିଛି। ଗୋଲାପ ଫୁଲ ଫୁଟିବ ପୁଣି ମୁଁ ଆଣିବିନି। ସେଠୁ ବି ଯାଇକି ମୁଁ ଟାଣି ଓଟାରିକି ଧରିକି ପଳେଇ ଆସିଲି। ଯଦି ଘର ମାଲିକ ଉଠିଥାନ୍ତା ମୋତେ 2 ଗୋଇଠା ପକେଇକି କହିଥାନ୍ତା ତୋର ଏତେ ମୁହଁ, ମୁଁ ବଢ଼େଇବି ଗଛ, ତୁ ତୋଳିବୁ ଫୁଲ ନୁହଁ। ସେଠୁ ପଳେଇ ଆସିଲି ଆଉ ଜଣଙ୍କ ବାଡ଼ିକି ମନ୍ଦାର ଫୁଲ ତୋଳି। ଯେତେ ମନ୍ଦାର ଫୁଲ ଥିଲା ସବୁ ତୋଳିଦେଲି, ଗୋଟେ ବି ଛାଡ଼ିଲିନି। କିନ୍ତୁ ଭାରି ମନ ଦୁଃଖ ହେଲା, ଗୋଲାପ ଫୁଲ ଫୁଟିଥିଲା ଆଣିପାଇଲିନି। ହାତ ତ ପାଇଲାନି, ଆଉ କ'ଣ କରିବି। ରାସ୍ତାକୁ ପଳେଇ ଆସିଲି, ଦେଖିଲି ଟ୍ରକ୍ ମାଳ ମାଳ ଖାଲି ଡଷ୍ଟ। ଆଉ ଗୋଟେ ଗଲି ଗଳିକି, କିନ୍ତୁ ସେଠି କ'ଣ ଫୁଲ ତ ଗଛ ନାହିଁ, ଫୁଲ କ'ଣ ଫୁଟିବ? ଲୋକମାନେ ପୂଜା କରୁଛନ୍ତି କି ନାହିଁ କେଜାଣି। ସେତିକି ଫୁଲ ଧରିକି ପଳେଇ ଆସିଲି। ହଉ, ଏତେ କଷ୍ଟ କଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା।